ନେ କହିଲେ ନା କହି ମୁହଁ ମୋଡୁଛି, ଆ କହିଲେ ଯା କହି ଛିଟି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି। ଏ ନାଲି ଆମ୍ବ ଚନ୍ଦନ କହିଲେ ଯା କହି ଚିଠି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। ନବମ ହେଇ ଝିଅଟା ଛାତିକୁ ମହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି। ଚନ୍ଦନ ଝିଅଟା ଛାତିକୁ ମହଟ କରୁଛି। ଏ ନାଲି ଆମ୍ବା।